ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ। ମୋ ନାଁ ବିଜୟ କୁମାର ସାହୁ, ଘର କୁରାଙ୍ଗ ଶାସନ। ସମାଜ ସେବା କରିବା ହେଲା ମୋର ଧର୍ମ। କିନ୍ତୁ 2025ଟାରେ ମୁଁ ଯେତେ ଦୁଃଖ କଷ୍ଟ ଲୋକମାନେ, ନେଳି ନିର୍ବାଚନ ମଣ୍ଡଳୀର ଲୋକମାନେ, ଚାଷୀଠୁ ମଣିଷ, ଯିଏ ଘରୁ ପଦାକୁ ବାହାରିଛି, ଯେମିତି ହେଲେ ଆକ୍ସିଡେଣ୍ଟ ହେଇ ଗଲା। କିନ୍ତୁ 2026ଟା ମୋର ଅଧିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଯେମିତି ମୋର ଗୁରୁଜନ ମାନେ, ମୋର ଭାଇମାନେ, ଭଉଣୀମାନେ ସମସ୍ତେ ଯେତେବେଳେ ଘରୁ ପଦାକୁ ବାହାରୁଛନ୍ତି, ବାପା ମାଆଙ୍କର, ଯେଉଁମାନଙ୍କର ବାପା ମା ନାହାନ୍ତି, ବାପା ମା ଅଛନ୍ତି, ତାଙ୍କୁ ପ୍ରଣାମ କରିକି ଘରୁ ଆସନ୍ତୁ। ଜଗନ୍ନାଥକୁ ତିନିଥର ଡାକନ୍ତୁ। କାହିଁକିନା ରୋଡ଼ ଘାଟର ଯେଉଁ ପରିସ୍ଥିତି, ଦିନକୁ ଯେମିତି ହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଛୁଆମାନଙ୍କୁ, ବେଶୀ ଯୁବକମାନଙ୍କୁ, ନିଶାଠୁ ସବୁବେଳେ ଦୂରେଇ ରହନ୍ତୁ। ବାପା ମାଆଙ୍କର କଥା ଟିକେ ମାନନ୍ତୁ। ସବୁ ବୟସ୍କ ବଡ଼ ଭାଇ ହଉ, ଦାଦା ହଉ, କିନ୍ତୁ ତାଙ୍କ କଥା ଯେତେବେଳେ ମାନିବେ, ସେ ଲୋକ ପିଲାଟି ଭଲ ମଣିଷ ହେବ, ଭଲ ପାଠ ପଢ଼ିବ, ଭଲ ଚାକିରି କରିବ। କିନ୍ତୁ ଯେଉଁମାନେ ଓଭରଟେକ୍ କରୁଛନ୍ତି, ବଡ଼ ଭାଇ କି କିଏ ଗୁରୁଜନ ହେବେ, ତାଙ୍କୁ ସମ୍ମାନ ଯେଉଁମାନେ ନ ଦେଉଛନ୍ତି, ଯେଉଁ ପିଲା ସେମିତି ତାଙ୍କ ଜୀବନ ଅନ୍ଧାର, କିଛି ଜୀବନରେ କରିପାରିବେନି। କିନ୍ତୁ ମୁଁ ଯାହା ହଉ, ଏଇ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ମୋତେ ପ୍ରିୟ ଭଲ ପାଇବାଟା ମୋ ପ୍ରତି ଅଛି। ଯେତେବେଳେ ଯୋଉଠି ଯୋଉ ବଜାରରେ ମୁଁ ଠିଆ ହେଉଛି, ବିଜୁ ଭାଇ, ମୁଁ କହୁଛି ଭାଇ, ବିଜୁ ଭାଇ ବ୍ୟତୀତ ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ କୁହନ୍ତୁ। କିନ୍ତୁ ଯୋଉ ନମସ୍କାର ବଦଳି ଜୟ ଜଗନ୍ନାଥଙ୍କ, ଶ୍ରୀ ଜଗନ୍ନାଥ କହିଲେ ବି ଆଉ ଭଲ, ଯୋଉ ସମସ୍ତଙ୍କୁ ବୁଝେଇବ। କିନ୍ତୁ ମୁଁ ସେତିକି ଅନୁରୋଧ କରୁଛି, ସମସ୍ତେ ପରିବର୍ତ୍ତନ ହୁଅନ୍ତୁ। 25 ଯେମିତି ଆମେ 25କି ବିଦାୟ ଦେଲେ, 26କି ମୁଁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛି। 26ଟା ମୋର ବିଶ୍ୱାସ, ଭରସା ଅଛି, ଲୋକମାନେ ସୁଧୁରି ଯିବେ, ଭଲ ମଣିଷ ହେବେ, ଭଲ କାମ କରିବେ। କିନ୍ତୁ କର୍ମ ହିଁ, ଯେଉଁମାନେ କର୍ମ କରନ୍ତି, ସବୁବେଳେ ଜଗନ୍ନାଥ ତାଙ୍କ ପାଖେ ପାଖେ ଥାନ୍ତି। ଜଗନ୍ନାଥ କହିନାହାନ୍ତି ଯେ କର୍ମ ନ କରିକି ମୋତେ ଡାକ। ଯେଉଁ ଲୋକ କର୍ମ କରିବେ, ତାଙ୍କ ପାଖେ ପାଖେ ମୁଁ ତାଙ୍କ ଡାକ ଶୁଣିବାକୁ ସବୁବେଳେ ମାନେ ଅଛି। କିନ୍ତୁ ତମର ନିଜର ମନସ୍କାମ, ଯେଉଁ ଲୋକ ପୁରୀ ଯାଉଛନ୍ତି, ଆମେ ଏତେ ବାଟ ପୁରୀ ଯାଉଛେ, କିନ୍ତୁ ବହୁତ ପଇସା ଖର୍ଚ୍ଚ କରୁଛେ। ହଁ, ଗଲେ କିଛି ନାହିଁ, ବର୍ଷକୁ ଗଲ କି କେତେବେଳେ ବୁଲିଲ, ଠାକୁରଙ୍କ ଦର୍ଶନ କଲ। କିନ୍ତୁ ଜଗନ୍ନାଥ ନିଜ ଘରେ, ତାଙ୍କଠୁ ଅଧିକା ଜଗନ୍ନାଥ ଅନ୍ତତଃ କିଏ ନା ବାପା ମା। ତମେ ଯଦି ବାପା ମାଙ୍କୁ ଯଦି ପ୍ରଣାମ କରିବ, ତାଙ୍କ ସେବା ଯତ୍ନ କରିବ, ସେ ବହୁତ ଗୁଣରେ ଜଗନ୍ନାଥଙ୍କଠୁ 100 ଗୁଣରେ ବାପା ମା ହେଲେ ସେ ନିଜେ ସ୍ୱୟଂ ଜଗନ୍ନାଥ, ସେ ତମକୁ ଜନ୍ମ ଦେଇଛନ୍ତି। ଯିଏ ଯେଉଁ ଲୋକ ଯେଉଁ ବାପା ମାଙ୍କୁ ଅସମ୍ମାନ କରୁଛନ୍ତି, ଯେଉଁ ପୁଅ ବୋହୂ ସମସ୍ତେ ଯେଉଁ ଅସମ୍ମାନ କରୁଛନ୍ତି, ମୁଁ ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଛି। ତାଙ୍କୁ ବି ପ୍ରଣାମ କରୁଛି ଯେ ଅନୁରୋଧ କରୁଛି ଯେ ଶାଶୁ ଶ୍ୱଶୁର, ବାପ ମା ସମସ୍ତେ ସମାନ। ତାଙ୍କ ସେବା କଲେ ନିଶ୍ଚିତ କିଛି ପୁଣ୍ୟ ମିଳିବ।